ବେଳେବେଳେ ଭଗବାନଙ୍କୁ ମଧ୍ୟ କହିବା ପାଇଁ ଇଚ୍ଛା ହୁଏ, ଆଜ୍ଞା ହେ ଠାକୁରେ, ଆପଣ ତିଆରି କରିଥିବା ଏ ଦୁନିଆ ଏମିତି କାହିଁକି ହୋଇଗଲା? ଏଠି ମଣିଷ ତ ବଞ୍ଚିଛି, କିନ୍ତୁ ମଣିଷ ପଣିଆ କୁଆଡ଼େ ଚାଲିଗଲା? ରାସ୍ତାରେ ଯାଉଥିବା ସମୟରେ ଯଦି କୌଣସି ବୃଦ୍ଧ ଭିକାରୀ ଆପଣଙ୍କୁ କିଛି ଟଙ୍କା ମାଗେ, 5ଟା ଟଙ୍କା ଆପଣ ଦେଇଦିଅନ୍ତୁ ଆଜ୍ଞା। 5 ଟଙ୍କା ଦେବା ଦ୍ୱାରା ଆପଣ ଗରିବ ହୋଇଯିବେନି କି ବୃଦ୍ଧ ଭିକାରୀଟି ଧନୀ ହୋଇଯିବନି। ବେଳେବେଳେ ଏ ଲୋକଙ୍କୁ ଦେଖି ମୁଁ ଭାବେ ଆଜ୍ଞା, ରାସ୍ତାରେ ଯିବା ସମୟରେ ସାଙ୍ଗସାଥି ମେଳରେ ହସୁଥିବା ପ୍ରତିଟି ମଣିଷ କ'ଣ ସତରେ ନିଜ ଜୀବନରେ ଖୁସିରେ ଥାଏ କି? ଶାଗ ପଖାଳର ମଣିଷ ଆମେ ଆଜ୍ଞା। ଆମକୁ ବଡ଼ ହୋଟେଲର ବିରିୟାନୀ ଆବଶ୍ୟକ ନାହିଁ କି କ୍ଷଣିକର ସମ୍ପର୍କ ମଧ୍ୟ ଆବଶ୍ୟକ ନାହିଁ। ଜୀବନରେ ଆଗକୁ ଯିବାକୁ ଆପଣ ସତ ଚେଷ୍ଟା କରନ୍ତୁ, ସେ କଥାରେ କୌଣସି ବି ଦ୍ୱିବିଧା ନାହିଁ, କିନ୍ତୁ ଏମିତି କିଛି କର୍ମ ନ କରନ୍ତୁ ଯେଉଁଥିରେ ନିଜ ବାପା ମାଆଙ୍କ ଇଜ୍ଜତ ଚାଲିଯିବ। ଏ କଥାଟି ମୁଁ କେବଳ ଏମିତି ସେମିତି କହୁନି ବନ୍ଧୁ, ମୋ ଜୀବନର ଅନୁଭବ କହେ। ଆଜିର ଯେଉଁ ସମୟ ଆପଣଙ୍କ ପାଖରେ ଅଛି, ତାକୁ ସାଙ୍ଗସାଥି ସହ ହସି ଖେଳି ବିତେଇ ଦିଅନ୍ତୁ ନାହିଁ ଆଜ୍ଞା, ନହେଲେ ସେଦିନ ବି ଦୂର ନୁହଁ ଯେଉଁଦିନ ପାଖରେ କେଉଁ ସାଙ୍ଗ ନଥିବେ ଆଉ ଗୋଟେ ଛୋଟ ଚାରିକାନ୍ଥ ଭିତରେ ଆପଣଙ୍କୁ ଦିନ ରାତି କାନ୍ଦିବାକୁ ହେବ। ଆପଣ ଏକଥା ଜାଣିଛନ୍ତି କି ଆଜ୍ଞା, ସବୁବେଳେ ଭଲ ଲୋକଙ୍କ ସହ ଖରାପ କାହିଁକି ହୁଏ? କାହିଁକି ନା ସେମାନେ ସମସ୍ତ ଲୋକଙ୍କୁ ଭଲ ବୋଲି ଭାବି ଦେଇଥାନ୍ତି। ଯଦି ଆପଣ ଜଣେ ଭଲ ମଣିଷ ଆଉ ଏକଥା ଭାବୁଛନ୍ତି କି କେହି ଜଣେ ଆପଣଙ୍କୁ ଭଲ ପାଉଥିବା ମଣିଷଟେ ମିଳିବ, ତେବେ ଆପଣ ଭୁଲ ରାସ୍ତାରେ ଅଛନ୍ତି ଆଜ୍ଞା। ନିଜର ଦୁଃଖ କଷ୍ଟକୁ ଲୋକଙ୍କୁ କହିବା ପୂର୍ବରୁ ଥରେ ଭାବି ନେବେ ଆଜ୍ଞା, କାହିଁକି ନା ଆଜିକାଲିର ସମୟରେ ଲୋକଙ୍କ ପାଖରେ ଲୁଣ ଥାଏ, ଔଷଧ ନୁହଁ। କୌଣସି ମଣିଷର ଖରାପ ସମୟ ଚାଲିଥିବା ସମୟରେ ଆପଣ ସେ ମଣିଷ ପାଖରେ ରୁହନ୍ତୁ, ସେ ମଣିଷକୁ ଟିକେ ସାହସ ଦିଅନ୍ତୁ। ଖରାପ ସମୟ ତ କିଛି ସମୟ ପରେ ଚାଲିଯିବ, କିନ୍ତୁ ସେ ମଣିଷ ଆପଣଙ୍କୁ କେବେ ବି ଭୁଲି ପାରିବନି। କେବେ ବି କୌଣସି ମଣିଷକୁ ଆପଣ ଦୁଃଖ ଦେବେ ନାହିଁ ଆଜ୍ଞା, କାହିଁକି ନା କଥାରେ ଅଛି, ଦେଇଥିବା ଜିନିଷ ହଜାରେ ଗୁଣ ହୋଇ ପୁଣି ଥରେ ଫେରେ। ଆପଣଙ୍କ ଜୀବନରେ କଠିନ ସମୟ ତାହା ହୋଇନଥାଏ ଯେଉଁ ସମୟରେ ଏ ଦୁନିଆର ଲୋକେ ଆପଣଙ୍କୁ ଚିହ୍ନି ପାରନ୍ତି ନାହିଁ। ଆପଣଙ୍କ ଜୀବନରେ କଠିନ ସମୟ ତ ଏହା ହୋଇଥାଏ ଯେଉଁ ସମୟରେ ଆପଣ ନିଜେ ନିଜକୁ ଚିହ୍ନି ପାରନ୍ତି ନାହିଁ। ଆପଣ ଆପଣଙ୍କ ଜୀବନରେ ଗୋଟିଏ ଭଲ ମଣିଷ ଅବଶ୍ୟ ହୁଅନ୍ତୁ, କିନ୍ତୁ ତାକୁ ପ୍ରମାଣ କରିବାକୁ କେବେ ଚେଷ୍ଟା କରିବେନି। ଯଦି ମଣିଷକୁ ନିଜ ଉପରେ ବିଶ୍ୱାସ ଅଛି, ତେବେ ଅନ୍ଧାରରେ ମଧ୍ୟ ମଣିଷକୁ ରାସ୍ତା ମିଳିଯିବ, ଆଉ ଯଦି ଅନ୍ୟ କାହା ଉପରେ ଭରସା ଅଛି, ସୂର୍ଯ୍ୟ ଆଲୋକରେ ମଧ୍ୟ ଏ ମଣିଷକୁ ରାସ୍ତା ମିଳିବନି। ଯଦି ଆପଣଙ୍କୁ ଆପଣଙ୍କ ଜୀବନରେ କିଏ ଧୋକା ଦେଲା, ତେବେ ଆପଣ କେବେ ବି ଭୁଲ ବାଟରେ ଯାଆନ୍ତୁ ନାହିଁ ଆଜ୍ଞା। ଆପଣ ସଠିକ୍ ରାସ୍ତାରେ ଯାଆନ୍ତୁ ଆଉ ସେ ମଣିଷକୁ ଭୁଲ ବୋଲି ପ୍ରମାଣିତ କରନ୍ତୁ। ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ କୌଣସି ଦୁଃଖ କଷ୍ଟରେ ପଡ଼ିବେ ନାହିଁ। ଖାଲିଟାରେ ନିଜ ଲୋକ ଆଉ ପରଲୋକଙ୍କ ଭିତରେ ଅନ୍ତର ଜଣାପଡ଼ିଯିବ। ଯେଉଁ ମଣିଷ ସବୁବେଳେ ଅନ୍ୟ ଲୋକଙ୍କ ଠାରୁ ଛଡ଼େଇ ଖାଉଥାଏ, ସେ ମଣିଷର କେବେ ବି ପେଟ ପୂରେ ନାହିଁ, ଆଉ ଅନ୍ୟକୁ ଦଉଥିବା ଲୋକ କେବେ ଭୋକରେ ମରେ ନାହିଁ। ଯଦି ଲୋକମାନେ କେବଳ ସେମାନଙ୍କର ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ତେବେ ଆପଣ କେବେ ବି ମନ ଦୁଃଖ କରନ୍ତୁ ନାହିଁ, ବରଂ ଆପଣ ଗର୍ବ କରନ୍ତୁ, କାହିଁକି ନା ଅନ୍ଧାର ଭିତରେ ମଣିଷକୁ ଟିକେ ଆଲୋକ ଆବଶ୍ୟକ, ଆଉ ଆପଣ ହେଉଛନ୍ତି ସେ ଆଲୋକ। କେମିତି ଲୋକମାନେ ଭଲ ପାଇବାରେ ଗୋଟିଏ ମଣିଷକୁ ଛାଡ଼ି ଅନ୍ୟ ମଣିଷ ପାଖକୁ ଚାଲିଯାଆନ୍ତି ଆଜ୍ଞା? ଆମେ ତ ଯଦି ଗୋଟେ ଭଡ଼ା ଘର ବି ନେଇଛୁ, ସେ ଘର ବଦଳେଇବା ସମୟରେ ବି କଷ୍ଟ ହୁଏ। କେବଳ କ୍ୟାମେରା ଭିତରେ ଲୋକେ ଏଠି ନିଜର ସମସ୍ତ ଖୁସିକୁ ବନ୍ଦୀ କରିଦିଅନ୍ତି ଆଜ୍ଞା। କ୍ୟାମେରା ବାହାରେ କେବେ କୌଣସି ଲୋକକୁ ମୁଁ ହସିବାର ଦେଖିନି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ଆପଣ ଆପଣଙ୍କ ଜୀବନରେ କେତେ ବି ଉପରକୁ ଉଠି ଯାଆନ୍ତୁ ନା କାହିଁକି, କିନ୍ତୁ ନିଜ ଗରିବର ଦିନ ଆଉ ଆପଣଙ୍କ ଜୀବନରେ ଆସିଥିବା କଠିନ ପରିସ୍ଥିତି କେବେ ଆପଣ ଭୁଲିଯିବେ ନାହିଁ। କେବେ ତୁ ଏ କଥା ଭାବିଛୁ କି? ଦେଖ ନା, ଆମେ ଦୁହିଁ ଜଣ ଧୋକା ଖାଇଗଲେ। ମୁଁ ତତେ ସମସ୍ତଙ୍କ ଠାରୁ ଅଲଗା ଭାବିଲି ଆଉ ତୁ ମୋତେ ସମସ୍ତଙ୍କ ସାଙ୍ଗେ ସମାନ କରିଦେଲୁ। ଆପଣଙ୍କ ଜୀବନର ସଫଳତା କେବେ ବି ଆପଣଙ୍କ ହାତ ରେଖାରେ ନଥାଏ। ଯଦି ଜୀବନରେ ସଫଳତା ପାଇବା ପାଇଁ ଇଚ୍ଛା, ତେବେ ମୁଣ୍ଡ ଝାଳ ତୁଣ୍ଡରେ ମାରିବା ପାଇଁ ହୁଏ। ଏ ଜୀବନ ଗୋଟେ ପରୀକ୍ଷା ସଦୃଶ ହୋଇଥାଏ ଆଜ୍ଞା, ଏବଂ ଅଧିକାଂଶ ଲୋକ ଏ ପରୀକ୍ଷାରେ ବିଫଳ ହୋଇଯାଆନ୍ତି, କାହିଁକିନା ସେମାନେ ସବୁବେଳେ ଜଣେ ଅନ୍ୟ ଜଣଙ୍କୁ କପି କରିବାରେ ଲାଗିଛନ୍ତି ଆଉ ଏକଥା ବୁଝିପାରନ୍ତିନି ଏଠି ସମସ୍ତଙ୍କ ପ୍ରଶ୍ନପତ୍ର ଅଲଗା ହୋଇଥାଏ। ଆପଣ ବି ପ୍ରତିଟି ଦିନ ପ୍ରତିଟି ମୁହୂର୍ତ୍ତରେ ଏଠି ଲୋକଙ୍କୁ ଦୌଡ଼ିବାର ଦେଖୁଥିବେ। ସମସ୍ତେ ତ ଦୌଡ଼ି ଯାଆନ୍ତି ଆଜ୍ଞା, କିନ୍ତୁ କେହି ମଧ୍ୟ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତିନି। ଆଜିକାଲିର ଏ ଲୋକମାନେ ପାଖରେ କିଛି ନଥାଇ ମଧ୍ୟ ଗର୍ବ ଅହଙ୍କାର କେବେ କମ୍ କରନ୍ତିନି, ଆଉ ସେପଟେ ପ୍ରଭୁ ରାମଚନ୍ଦ୍ର ସମସ୍ତ ଜିନିଷ ଥାଇ ମଧ୍ୟ ବନବାସ ଚାଲିଗଲେ। ଯଦି ଆପଣ ନିଜ ହୃଦୟର କଥା ଶୁଣିବେ ତେବେ ଜୀବନରେ ଆଗକୁ ଚାଲିଯିବେ, ଆଉ ଯଦି ଅନ୍ୟ ଲୋକଙ୍କ କଥା ଶୁଣିବେ ଜୀବନରେ ସବୁବେଳେ ପଛରେ ରହିଯିବେ। ଯଦି ଏ ଦୁନିଆରେ ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କଥା ଆପଣ ଜାଣି ରଖନ୍ତୁ ଆଜ୍ଞା, ଆପଣଙ୍କ କାନ୍ଦିବା ଦ୍ୱାରା ଏଠି କେବେ ବି କାହାକୁ ଫରକ ପଡ଼େ ନାହିଁ। ଆପଣ ଏ ଦୁନିଆର ଲୋକଙ୍କ ଉପରେ ଡରିବା ଛାଡ଼ି ଦିଅନ୍ତୁ ଆଜ୍ଞା, କାହିଁକି ନା ଇଜ୍ଜତ ଆପଣଙ୍କୁ ଭଗବାନ ଦିଅନ୍ତି, ଏ ଦୁନିଆ ଲୋକେ ନୁହଁ। ବାପା ମାଙ୍କ ଆଖିର ଲୁହକୁ ସେମାନେ ବୁଝିପାରୁନାହାନ୍ତି। କିଛି ଏମିତିକା ପୁଅ ଝିଅ ଆଜିକାଲି ଦୁନିଆରେ କୁଆଡ଼େ ଶିକ୍ଷିତ ନିଜକୁ କହୁଛନ୍ତି। ଆପଣଙ୍କର ଏମିତିକା ଶିକ୍ଷା କେଉଁ କାମର ଆଜ୍ଞା, ଯେଉଁ ଶିକ୍ଷାରେ ଆପଣ ଗୋଟେ ଭିଜିଥିବା ଆଖିର କଥା ପଢ଼ି ପାରୁନାହାନ୍ତି? ଯେଉଁଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ପଇସା ଅଛି ସେ ପର୍ଯ୍ୟନ୍ତ ଲୋକେ ପଚାରିବେ ଆପଣ କେମିତି ଅଛନ୍ତି, କିନ୍ତୁ ଥରେ ଟଙ୍କା ପଇସା ସରିଗଲେ ଲୋକେ ଭୁଲିଯିବେ ଆପଣ କିଏ ବୋଲି। ମୋ ଜୀବନରେ ମୋତେ ସଫଳତା ନ ମିଳିପାରିଲା ତେବେ କିଛି କଥା ନାହିଁ, କିନ୍ତୁ ଅନ୍ୟମାନଙ୍କ କାନ୍ଧ ଉପରେ ଚଢ଼ି ଆଗକୁ ଯିବାର ଗୁଣ ମୋତେ ଜଣା ନାହିଁ। ଏ ବନ୍ଧୁ, ଜୀବନରେ ଆସିଥିବା କିଛିଟା ଘଟଣା ଓ କିଛିଟା ପରିସ୍ଥିତି ଆମ ଓଠରୁ ହସ ଛଡ଼େଇ ନେଲା, ନହେଲେ ଦିନ ଥିଲା ଆଜ୍ଞା ଯେଉଁ ଜାଗାରେ ବସୁଥିଲୁ ସେ ଜାଗାରେ ସମସ୍ତଙ୍କୁ ହସାଉଥିଲୁ। ଏକଥା ମୁଁ ବି ମାନୁଛି କି ଖରାପ ସମୟ ତ ଏହା କି ସମୟ କମ୍ ଅଛି, କିନ୍ତୁ ବନ୍ଧୁ ଭଲ ସମୟ ତ ଏହା କି ଏବେ ବି ସମୟ ଅଛି। ସେ ମଣିଷର ପରିବାର ହୋଇଥାଉ କିମ୍ବା ମଣିଷର ସମାଜ ହୋଇଥାଉ, ଉଭୟେ ବର୍ବାଦ ହେବାକୁ ଲାଗନ୍ତି ଯେତେବେଳେ ବୁଝିବାର ଶକ୍ତି ରଖୁଥିବା ଲୋକେ ଚୁପ୍ ରୁହନ୍ତି ଆଉ ନ ବୁଝି ପାରୁଥିବା ଲୋକେ ଅଧିକ କହିବା ପାଇଁ ଲାଗନ୍ତି। ଯଦି ଆପଣ ସବୁବେଳେ ଅଶାନ୍ତ ରହିବେ ତେବେ ଆପଣଙ୍କୁ ସୁଖ ଅବା କେମିତି ମିଳିବ? ଜୀବନରେ ଖୁସିରେ ରହିବା ପାଇଁ ହେଲେ ମନର ଶାନ୍ତି ଅତ୍ୟନ୍ତ ଆବଶ୍ୟକ। ଆପଣ କିଛିଟା ଭଲ ଆଉ ଭଲ ମଣିଷ ପଣିଆ ରଖୁଥିବା ଲୋକଙ୍କୁ ସାରା ଦୁନିଆରେ ଖୋଜି ଆସନ୍ତୁ ଆଜ୍ଞା। ଯଦି ଭଲ ମଣିଷ ପଣିଆ ଆପଣଙ୍କ ଭିତରେ ନାହିଁ ତେବେ ତାହା ଆପଣଙ୍କୁ କେଉଁଠି ବି ମିଳିବ ନାହିଁ। ଏକଥା ମୁଁ ଏପର୍ଯ୍ୟନ୍ତ ବୁଝିପାରିଲି ନାହିଁ, କିଛିଟା ଲୋକ ଏକଥା କାହିଁକି ବୁଝିପାରନ୍ତିନି। ଯେଉଁ ପର୍ଯ୍ୟନ୍ତ ସେ ନିଜର ଅତୀତକୁ ଜାବୁଡ଼ି ରଖିଥିବେ ସେ ପର୍ଯ୍ୟନ୍ତ ସେମାନଙ୍କର ବର୍ତ୍ତମାନ ନଷ୍ଟ ହୋଇଯାଉଥିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରିଦିଅନ୍ତୁ ନା କାହିଁକି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆପଣଙ୍କୁ ସେତେବେଳେ ମନେ ପକାଯିବ ଯେତେବେଳେ ଆପଣଙ୍କ ପାଖରେ ଏ ଲୋକଙ୍କ କିଛି କାମ ଥିବ।